ମାର୍ଗଶିର ପୌଷ ମାସରେ ଶୀତ ହୁଏ, ଏ ଟାଇମ୍ରେ ବଢ଼ି ପକାଇଲେ ଭଲ ବାସ୍ନା ସୁଆଦିଆ ମଧ୍ୟ ଲାଗେ। ରତ୍ନପ୍ରିୟା ହାଉସ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋଟେ ଦିନ ଆଗରୁ ବିରି ଡାଲିକୁ 5-6 ଘଣ୍ଟା ବତୁରେଇ ଭଲ ଆସି ଧୋଇ ଦେଇଛି। ଭୋର 5ଟାରେ ଆସି ଅଧା ମୁଁ ବାଟିଥିଲି, ଅଧା ଆମ ଯା ମଧ୍ୟ ବାଟି ଦେଇଛନ୍ତି। ଏଥିରେ ମୁଁ ଅଳ୍ପ ଜିରା ହିଁ ପକାଇଛି ଆଉ ହିଙ୍ଗୁ ପାଣି କରି ହାତ ହେଇ ପକାଇଛୁ। ଆପଣ ଚାହିଁଲେ ପିଆଜ, ଅଦା ମଧ୍ୟ ପକାଇ ପାରିବେ। ଫେସନା ବାଟିଲେ କାହିଁକି ନା ଭଲ ଫେଣେ ହେବ, ହାଲକା ମଧ୍ୟ ହେବ, ବଢ଼ି ଧଳା ଦେଖାଯିବ। ଗ୍ରାଇଣ୍ଡର ବାଟିଲେ ବିରି ଡାଲିଟାକୁ ଗରମ କରିବ, ଏତେ ହାଲକା ହେବନି, ଧଳା ମଧ୍ୟ ଦେଖାଯିବନି। ଦେଖନ୍ତୁ କେତେ ବଢ଼ିଆ ସେ ମୋର ବଢ଼ି ପଡ଼ୁଛି। ଏକଲା ଲୋକ ତ ମୁଁ ପକାଇ ପାରିବିନି, ଆମ ପଡ଼ିଶା ଘର ସବୁ ମିଶିକିରି ବଢ଼ି ପକାଇଲୁ। ବଢ଼ିକୁ ଆମେ ଛୋଟ ବଢ଼ିକୁ ଘାଣ୍ଟ ତରକାରୀ, ଖଟା, ବଢ଼ି ଚୁରା, ବଢ଼ି ରାଇ କରିପାରିବେ। 2 ଦିନ ଶୁଖାଇଲା ପରେ ମୋ ବଢ଼ି ଏମିତି ହେଇଛି। ଦେଖନ୍ତୁ ଛୋଟ ବଢ଼ି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ରହିଲି, ବାଏ ବାଏ।